ମୁଁ ଆରଡ଼ି ଛକରେ ବୁଲୁଥିଲି, ହଠାତ୍ ଦେଖିଲି ଗୋଟେ ଝିଅଟେ କାନ୍ଦୁଛି ଏବଂ ତାକୁ ଲୋକ ସବୁ ଘେରିଛନ୍ତି। ମୋ ପାଖକୁ ଗଲି, ପଚାରିଲି କ'ଣ ହେଇଛି। ସିଏ ତାଙ୍କର ବର୍ଷେ ହେବ ପ୍ରେମ ହୋଇଥିଲା, ମୋବାଇଲ ଯୋଗେ ପ୍ରେମ ହୋଇଥିଲା। ସେ ଆସିକି ଦୁଇ ଦିନ ହେବ ସେ ପୁଅ ଘରେ ରହିଛି, ଆଉ ସେ ପୁଅ ତାକୁ ଛାଡ଼ିବା ପାଇଁ ସେ ବାସୁଦେବପୁରରୁ 30 କିଲୋମିଟର ଆରଡ଼ି ଛକକୁ ଆଣିକି ତାକୁ ଗୋଟେ ଜଳଖିଆ ଦୋକାନରେ ଜଳଖିଆ ଟିଫିନ୍ ଧରେଇ ଦେଇକି 20 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇଛନ୍ତି। ତାପରେ ଫୋନ୍ ଆସିଛି ବୋଲି କହିକି ସେ ପଳେଇ ଯାଇଛି। ତା 10-15 ମିନିଟ୍ ପରେ ଝିଅ ତଳେ ଫୋନ୍ କରିଛି ସେଇ ପିଲାକୁ, ସେ ପିଲାର ମୋବାଇଲ ସୁଇଚ୍ ଅଫ୍ ଅଛି। ସିଏ ସେଠୁ କନ୍ଦାକଟା କଲା, ଲୋକଙ୍କ ସାହାଯ୍ୟ ମାଗିଲା, ଲୋକ ଆଜ୍ଞା ଏଇ କେସ୍ର କିଏ ସାହାଯ୍ୟ କରିବ। ତାପରେ ମୁଁ ବାଧ୍ୟ ହୋଇକି କେସ୍ ଭିତରେ ମୁଣ୍ଡ ପୁରେଇଲି, ସବୁ କଥା ବୁଝିସାରିଲା ପରେ ଆସିଆନ୍ୟା ସୁଧାର ଗୃହକୁ ଫୋନ୍ କଲି। ଫୋନ୍ କରିକି ତାଙ୍କ ହାତରେ ଝିଅକୁ ହସ୍ତାନ୍ତର କରିଛି। ଆଉ ଆସିଆନ୍ୟା ତରଫରୁ କୁହାଯାଇଛି ଯେ ସେ ପୁଅକୁ ଖୋଜାଖୋଜି କରିକି ତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଛି। ଯଦି 48 ଘଣ୍ଟା ସମୟ ଦିଆହେଇଛି, 48 ଘଣ୍ଟା ଭିତରେ ସେ ପୁଅ ଯଦି ନ ଆସିଲା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ତାଙ୍କୁ କୁହାଯାଇଛି। ପ୍ରେମ ଆଜ୍ଞା ହେଇଥିଲା, ତାଙ୍କର ମୋବାଇଲ ଯୋଗେ ପ୍ରେମ ହୋଇଥିଲା, ତାଙ୍କର ଦେଖା ସାକ୍ଷାତ ହେଇଥିଲାନି। ସେ ପୁଅ ତାକୁ ଯେତେବେଳେ ଡକେଇଛି, ସେ ଝିଅ ଯେତେବେଳେ ତାଙ୍କ ଘରେ ଆସି ପହଞ୍ଚିଛି, 2 ଦିନ ରହିଛି, ତାଙ୍କ ଭିତରେ ସମ୍ପର୍କ ବି ହୋଇଛି। ଆଉ 2 ଦିନ ପରେ 3 ଦିନ ଆସିକି ତାକୁ ଆରଡ଼ି ଛକରେ ଛାଡ଼ି ଦେଇକି ପଳେଇ ଯାଇଛି।